ବନ୍ଧୁ, ଜୀବନରେ ଯଦି ଭରସା ଭଗବାନଙ୍କ ଉପରେ ଅଛି ନା, ତେବେ ଯାହା ଭାଗ୍ୟରେ ଅଛି ନା, ତାହା ମିଳିବ। ଯଦି ଭରସା ନିଜ ଉପରେ ଅଛି ନା, ତେବେ ଭଗବାନ ତାହା ଦେବେ ଯାହା ତୁମେ ଚାହିଁବ। ଆଉ ବନ୍ଧୁ, ଭଗବାନ କୁହନ୍ତି କି ତୁମେ ତାହା କରୁଛ ଯାହା ତୁମେ ଚାହୁଁଛ, କିନ୍ତୁ ତାହା ହେବ ଯାହା ମୁଁ ଚାହିଁବି। ତୁମେ ତାହା କର ଯାହା ମୁଁ ଚାହୁଁଛି, ଦେଖିବ ତାହା ହେବ ଯାହା ତୁମେ ଚାହିଁବ। ଆଉ ବନ୍ଧୁ, ଜୀବନର ପ୍ରକୃତ ଆନନ୍ଦ ନେବା ପାଇଁ ନା, ଅନ୍ୟ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ। କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ନା, ତାହା କେହି ଜାଣନ୍ତି ନାହିଁ। ଆଉ ବନ୍ଧୁ, ଜୀବନରେ ଖାଲି ଟଙ୍କା ପଇସାରେ ଖୁସି ନଥାଏ, ବେଳେବେଳେ ଛୋଟ ଇଚ୍ଛାରେ ମଧ୍ୟ ଅନେକ ଖୁସି ଲୁଚି ରହିଥାଏ। ଆଉ ବନ୍ଧୁ, ଜୀବନରେ ଆପଣ କେତେ ଖୁସିରେ ଅଛନ୍ତି ନା, ଏହା ଜରୁରୀ ନୁହେଁ, ବରଂ ଜୀବନରେ ଆପଣଙ୍କ ଯୋଗୁଁ କେତେ ଲୋକ ଖୁସିରେ ଅଛନ୍ତି ନା, ଏହା ଜରୁରୀ ଅଟେ। ଆଉ ବନ୍ଧୁ, ଜୀବନ ବହୁତ ଛୋଟ ଅଟେ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବାକୁ ଚେଷ୍ଟା କରନ୍ତୁ, ଯିଏକି ତୁମକୁ ସବୁବେଳେ ନା ଖୁସି ଆଉ ଭଲ ପାଇବା ଦେବାକୁ ଚାହିଁଥାଏ। ଆଉ ବନ୍ଧୁ, ଗୋଟିଏ ଜିନିଷ ଆମ ଜୀବନରୁ ନା କେବେ ବି ଲିଭିପାରେ ନାହିଁ, ତାହା ହେଉଛି ସ୍ମୃତି। ଆଉ ବନ୍ଧୁ, ମଣିଷ ଏହି ଦୁଇଟି ଜିନିଷ ନା କେବେ ବି ଭୁଲେ ନାହିଁ, ବାହାର ଲୋକଙ୍କଠାରୁ ମିଳିଥିବା ସମ୍ମାନ ଆଉ ନିଜ ଲୋକଙ୍କଠାରୁ ମିଳିଥିବା ଅପମାନ। ବନ୍ଧୁ, ମିତ୍ରତା ଏମିତି ବ୍ୟକ୍ତିଙ୍କ ସହ କରନ୍ତୁ ନାହିଁ ଯିଏ ପକ୍ଷୀଙ୍କ ପରି ନା ଦାନା ପାଣି ଖାଇ ପୁରୀକିନା ଉଡ଼ିଯିବ। ବରଂ ମିତ୍ରତା ସେହି ବ୍ୟକ୍ତିଙ୍କ ସହ କରନ୍ତୁ ଯିଏ ପାଣି ଓ ମାଛ ଭଳି ନା ଉଭୟ ଉଭୟଙ୍କ ସୁଖ ଦୁଃଖରେ ସାଥି ହୋଇ ରହୁଥିବ। ଆଉ ବନ୍ଧୁ, ଜୀବନରେ କେବେ ବି କାହାକୁ ଗରିବ ଭାବି ସମ୍ପର୍କ ଭାଙ୍ଗିବେ ନାହିଁ, କାରଣ ଗରିବ ପାଖରୁ ଯେଉଁ ସମ୍ମାନ ମିଳିଥାଏ ତାହା କେବେ ବି ଧନୀ ପାଖରୁ ମିଳେ ନାହିଁ। ଆଉ ବନ୍ଧୁ, ଆଖି ବନ୍ଦ କରି ବିଶ୍ୱାସ କରୁଥିବା ଲୋକମାନେ ହିଁ ବେଶୀ ପ୍ରତାରଣାର ଶିକାର ହୋଇଥାନ୍ତି ଏହି ଦୁନିଆରେ। ଆଉ ବନ୍ଧୁ, ସେହି ଲୋକମାନେ ହିଁ କେବେ ବି କାହାର ହୋଇନଥାନ୍ତି ଯିଏ ବନ୍ଧୁତା ଆଉ ସମ୍ପର୍କକୁ ନା ପୋଷାକ ଭଳି ବଦଳାଇଥାନ୍ତି। ବନ୍ଧୁ, ବିପଦରେ ପଡ଼ିଥିବା ସମୟରେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମନେ ପଡ଼ନ୍ତି ନା, ସେ ହିଁ ଆମ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପର୍କ ହୋଇଥାନ୍ତି। ଆଉ ବନ୍ଧୁ, ସମୟ ଆସିବାକୁ ଟିକେ ସମୟ ଦିଅ, ସମୟ ଆସିଲେ ନିଶ୍ଚୟ ସମୟ ହିଁ ଉତ୍ତର ଦେବ। ଆଉ ବନ୍ଧୁ, ଏହା ହିଁ ବର୍ତ୍ତମାନ ସମାଜ ଅଟେ, ସତ୍ ମଣିଷମାନେ ଅବହେଳିତ ଆଉ ଅସତ୍ ମଣିଷମାନେ ନା ସମ୍ମାନିତ। ଆଉ ବନ୍ଧୁ, ଧୈର୍ଯ୍ୟ ମଣିଷକୁ ଉନ୍ନତି କରେ, ମିଛ ମଣିଷକୁ ଧ୍ୱଂସ କରେ। ବନ୍ଧୁ, ଏ ଦୁନିଆରେ ନିଜ ସ୍ୱାର୍ଥ ବିନା ନା କେହି ବି କାହାକୁ ପଚାରନ୍ତି, ଏକଥା ମନେ ରଖିବ। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।